ପରିବା ବଜାରରେ ପଞ୍ଚୁକତାତି ଏବେ ପଞ୍ଚୁକ ଚାଲିଥିବା ବେଳେ ପରିବା ଦର ଆକାଶ ଛୁଆଁ ପ୍ରାୟତଃ ସବୁ ଓଡ଼ିଆଙ୍କ ଘରେ ଆମିଷ ବାରଣ ଘରେ ଘରେ ଚାଲିଛି ହବିଷ କିମ୍ବା ନିରାମିଷ ଭୋଜନ ବିଧି ମାତ୍ର ଏତିକି ବେଳେ ପରିବା ବଜାରର ତାତି ପଞ୍ଚୁକ ପାଳନକୁ ଅଧିକ କଷ୍ଟଦାୟକ କରିଛି ବଜାରରେ କୌଣସି ସବୁଜ ପରିବା ଦର 50 ଟଙ୍କା ତଳକୁ ନାହିଁ କେବଳ ଆଳୁ ସାରୁ ଏବଂ କଖାରୁକୁ ବାଦ ଦେଲେ ଅନ୍ୟ ସବୁ ପରିବା 50 ଟଙ୍କା ସେପଟେ ଏମିତିକି ଏବେ ଫୁଲକୋବି କେଜି ଦରରେ ବିକ୍ରି ହେଉଛି ପ୍ରାୟ ସବୁ ହାଟରେ ଫୁଲକୋବି କେଜି 80 ଟଙ୍କା ରହିଛି ତେଣୁ ପଞ୍ଚୁକ ପାଳୁଥିବା ଲୋକଙ୍କ ହାଣ୍ଡିଶାଳରେ ଚଡ଼କ ପଡ଼ିଛି ବୋଲି କୁହାଯାଉଛି ଏହି ଦର ବୃଦ୍ଧି କାରଣରୁ ଖାଉଟିମାନେ କମ୍ ପରିମାଣରେ ପରିବା କିଣିବାକୁ ବାଧ୍ୟ ହେଉଥିବାରୁ ବେପାରୀମାନେ ବି କ୍ଷତିଗ୍ରସ୍ତ ହେଉଛନ୍ତି ତେଣୁ ବର୍ତ୍ତମାନର ପରିବା ଦର ବୃଦ୍ଧି ଉଭୟ ବେପାରୀ ଏବଂ ଖାଉଟିଙ୍କ ପାଇଁ କାଳ ସାଜିଛି କଟକରେ ଟମାଟୋ କିଲୋ 70 ଟଙ୍କା ବିନ୍ 70 ଝୁଡ଼ଙ୍ଗ 60 ପୋଟଳ 50 କୁନ୍ଦୁରୀ 40 ଟଙ୍କା ରହିଛି ସେପରି ବାଇଗଣ 35 ଶାଗ ବିଡ଼ା 10 ଟଙ୍କାରେ ମିଳୁଛି ବନ୍ଧାକୋବି ଏବଂ ଫୁଲକୋବି ଗୋଟା 40 ଟଙ୍କା ବିକ୍ରି ହେଉଛି ରାଜ୍ୟରେ ବିଭିନ୍ନ ସହରରେ ଦର ଏହିପରି ରହିଛି ପରିବା ଦର ବୃଦ୍ଧି ଯୋଗୁଁ ଲୋକେ କମ୍ ପରିମାଣରେ ପରିବା କିଣୁଛନ୍ତି ଫଳରେ ବେପାରୀ ବି କ୍ଷତିଗ୍ରସ୍ତ ହେଉଛନ୍ତି ବ୍ୟୁରୋ ରିପୋର୍ଟ ଓଡ଼ିଶା ସମାଚାର।